ନମସ୍କାର ସାଙ୍ଗମାନେ, ଆଉ କିଛି ସମୟ ପରେ ବଡ଼ ଦିନ ମାନେ କ୍ରିସମାସ୍ ଡେ। ସବୁଠାରୁ ବଡ଼ କଥା ହେଲା ପୁଣି ସାନ୍ତାକ୍ଲସ୍ ଆସିବେ। ରାତି ରାତି ପ୍ରତି ପିଲାଙ୍କ ଘର ଆଗରେ ଥୋଇଯିବେ ମନପସନ୍ଦର ଗିଫ୍ଟ। ସେ ଏବେ ଗିଫ୍ଟ ସଜାଉଥିବେ। ପୁଣି କ୍ରିସମାସ୍ ଟ୍ରି ସଜା ହେବ, ଜିଙ୍ଗଲ୍ସର ବେଲ୍ ବାଜିବ, ରଥରେ ଉଡ଼ି ଉଡ଼ି ଆସିବେ ସାନ୍ତାକ୍ଲଜ୍। ହେଲେ ଏ ସାନ୍ତାକ୍ଲଜ୍ କିଏ? କେଉଁଠି ଏହାଙ୍କ ଜନ୍ମ? ସେ ପିଲାମାନଙ୍କୁ ଏତେ ଭଲ ପାଆନ୍ତି କାହିଁକି? ସତରେ ସେ ଦେବଦୂତ ନା ମଣିଷରୁ ଦେବଗୁଣ ସମ୍ପନ୍ନ ଏକ ଐତିହାସିକ କଥାବସ୍ତୁର ସନ୍ତକ? ଆସନ୍ତୁ ଜାଣିବା ସାନ୍ତାକ୍ଲଜଙ୍କ ବିଷୟରେ ପଦେ। କ୍ରିସ୍ କ୍ରିଙ୍ଗଲ, ଯିଏ ଫାଦର କ୍ରିସମସ୍ ବା ସନ୍ଥ ନିକୋଲସ୍ ନାମରେ ଜଣାଶୁଣା, ସେ ହିଁ ସାନ୍ତାକ୍ଲଜ୍, ଏକ ରହସ୍ୟମୟ ଯାଦୁକର ଯାହାଙ୍କ ପାଖରେ ଭଲ ପିଲାଙ୍କ ପାଇଁ ବହୁତ ଗୁଡ଼ାଏ ଗିଫ୍ଟ ଥାଏ। ସେ 8ଟି ହରିଣଯୁକ୍ତ ସ୍ଲେଜ୍ ଗାଡ଼ିରେ ଆସି ବାଣ୍ଟି ଦେଇ ଯାଆନ୍ତି ସବୁତକ ଗିଫ୍ଟକୁ। ନିଜର ଯାଦୁଗରୀ ବିଦ୍ୟାରେ ସେ ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ନେଇପାରନ୍ତି, କାହିଁକି ନା ତାଙ୍କ ପାଖକୁ ଅନେକ ଗୁଡ଼ାଏ ଚିଠି ଆସିଥାଏ, ତାକୁ ପୂର୍ଣ୍ଣ କରିବାର ଅଛି ନା। ଯଦି କେହି ମଧ୍ୟ ଜଣେ ବାକି ରହିଯାଏ, ତାହେଲେ ବଡ଼ ଦିନରେ ତା'ର ମନ ଦୁଃଖ ହେବ କି ନାହିଁ କୁହନ୍ତୁ? ଆଜକୁ ପ୍ରାୟ 1700 ବର୍ଷ ପୂର୍ବେ ସାନ୍ତାକ୍ଲଜଙ୍କର ଜନ୍ମ, 280 ଖ୍ରୀଷ୍ଟାବ୍ଦରେ, ମାନେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେବାର 280 ବର୍ଷ ପରେ ତୁର୍କିସ୍ତାନର ମାଇରା ନାମକ ସହରରେ ତାଙ୍କର ଜନ୍ମ ହୋଇଥିଲା ଏକ ଧନୀ ପରିବାରରେ। ନିକୋଲସ୍ ସବୁବେଳେ ଅଭାବୀକୁ ସାହାଯ୍ୟ କରି ଆସୁଥିଲେ। ସେ ଗରିବ ଘରକୁ ଯାଇ ଖାଦ୍ୟ ସାମଗ୍ରୀ ଦେଇ ଆସୁଥିଲେ, କିଛି ହସ ଖୁସି ବାଣ୍ଟୁଥିଲେ। ସେ ଚାହୁଁଥିଲେ ଖ୍ରୀଷ୍ଟମାସ ହେଉ କି ନୂଆବର୍ଷ, ଏ ସମସ୍ତ ଦିନରେ ଗରିବରୁ ଧନୀ ସମସ୍ତେ ଖୁସିରେ ରୁହନ୍ତୁ। ତେଣୁ ସନ୍ଥ ନିକୋଲସ୍ ଅଧର ରାତ୍ରିରେ ବାହାରି ଗିଫ୍ଟ ବାଣ୍ଟିବା ପାଇଁ ଯାଉଥିଲେ। ସେ ଚାହୁଁନଥିଲେ ଦାନ ଦେଖେଇ ହୋଇ କରିବା ପାଇଁ, ସେଥିପାଇଁ ସେ ରାତ୍ରିର ଆଶ୍ରୟ ନେଉଥିଲେ। ସେ ଠିକ୍ ଜାଣୁଥିଲେ ଯେ ସେ ଯେଉଁ କାର୍ଯ୍ୟ କରୁଥିଲେ ଈଶ୍ୱର ଦେଖୁଛନ୍ତି। ତାଙ୍କର ଏହି ଗୁଣ ତାଙ୍କୁ ନିକୋଲସରୁ ସାନ୍ତାକ୍ଲସ୍ କରିଦେଲା। ସାନ୍ତାକ୍ଲସ୍ ନାମଟି ଡେନମାର୍କବାସୀଙ୍କର ଦ୍ୱାରା ହୋଇଥିଲା। 280 ବର୍ଷ ତଳେ ସାନ୍ତାକ୍ଲସ୍ଙ୍କ ରୂପକୁ 1822 ଖ୍ରୀଷ୍ଟାବ୍ଦରେ କ୍ଲେମେଣ୍ଟ ମୋର୍ ନାମକ ଜଣେ ବ୍ୟକ୍ତି କ୍ରିସମାସ୍ ରାତିରେ ଏକ କାର୍ଟୁନର ଛବି କରିଥିଲେ, ଯାହା ସାନ୍ତାକ୍ଲସ୍ଙ୍କର ନାମରେ ହୋଇଥିଲା। ତାହା ଲୋକଙ୍କର ହୃଦୟ ମଧ୍ୟରେ ଏକ ଛାପ ତିଆରି କରିଦେଲା। ଆଜି ପର୍ଯ୍ୟନ୍ତ ତାହା ପ୍ରଚଳିତ ହୋଇ ଆସୁଛି। ଆମେ ଯେତେବେଳେ ସାନ୍ତାକ୍ଲସ୍ଙ୍କ ନାମ ନେଇଥାଉ, ସେହି ଛବିଟି ହିଁ ଆମ ମନକୁ ଆସିଥାଏ, ଯାହା କ୍ଲିମେଣ୍ଟ ମୋରଙ୍କର ଚିତ୍ରିତ ଥିଲା। ସେ ଯାହା ହେଉ, ସାନ୍ତାକ୍ଲସ୍ ଆମକୁ ଅନେକ ଗୁଡ଼ିଏ କଥା ଶିଖାଇଗଲେ। ସେ କଥା ଗୁଡ଼ିକ ହେଉଛି, ସେ ଧନର କୌଣସି ପ୍ରୟୋଜନ ନାହିଁ ଯାହା ଅନ୍ୟର କାମରେ ନ ଆସେ। ଦାନ କଲାବେଳେ ଦେଖାଇ ହେବାର କୌଣସି ଆବଶ୍ୟକତା ନାହିଁ। ତୁମେ ଦାନ କରିବା ଭଗବାନ ଦେଖୁଛନ୍ତି। କିଛି ପୁରସ୍କାର ପାଇବାକୁ ହେଲେ ଆମକୁ ଭଲ ହେବାକୁ ପଡ଼ିବ, ଆଉ ଆମେ ଭଲ ହେଲେ ନିଶ୍ଚୟ ସାନ୍ତାକ୍ଲସ୍ ଆମ ପାଖକୁ ଗିଫ୍ଟ ପଠାଇଦେବେ। ଯଦି ଏଇ କଥାଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଆମର ଚ୍ୟାନେଲ୍ ହେଉଛି Papuchi Kumar Sahu. Happy Christmas day.